ରାତି 8ଟାରେ କଥା କ'ଣ ଇନ୍ସପେକ୍ଟର ଅଭୟ ହବ ତମେ ବି ସାତ୍ୱିକ ଦେଖି ଚମକି ପଡ଼ିଲ ନା କ'ଣ ଘଟଣାଟା ପ୍ରକୃତରେ ଚମକେଇ ଦେଲା ଭଳି ଘଟଣା ନା ଏତେ ବଡ଼ ପାହାଡ଼ ଉପରୁ ତଳକୁ ଖସି ପଞ୍ଚିକି ଫେରି ଆସିବାଟା ସାତ୍ୱିକ ତ ଏଇଟାକୁ ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲେ ମୁଁ କିନ୍ତୁ ଗୋଟାଏ କଥାକୁ ନେଇ ଟିକେ ବିବ୍ରତ ଅଛି ତମର ବଞ୍ଚିବା କଥା ଯାଇ ପୋଲିସ ଷ୍ଟେସନ ରିପୋର୍ଟ କାହିଁ ଦେଲ ଜୁଏଲର୍ସ ପ୍ରେଜେଣ୍ଟ୍ସ ନୂଆ ବହୁ ଆଜି ରାତି 8ଟାରେ କେବଳ ତରଙ୍ଗରେ।